ଓଡ଼ିଶାରେ ସ୍ଥିତି ସୁଧୁରୁଛି, ସବୁ ସଂଗଠନକୁ ମଜବୁତ କରିବା ପାଇଁ କଂଗ୍ରେସ ତରଫରୁ ଉଦ୍ୟମ ଚାଲିଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଚାଲିଛି। କିନ୍ତୁ ପିସିସି ସଭାପତିକୁ ନେଇକି ସବୁବେଳେ ଦ୍ୱନ୍ଦ୍ୱ ଉଠିଛି। ଦ୍ୱନ୍ଦ୍ୱ ଇଏ କିଛି ନୂଆ କଥା ନୁହେଁ, ବହୁତ ପୁରୁଣା ରୋଗ କଂଗ୍ରେସ ଦଳର, ଏଠି କିଛି ନୂତନତ୍ୱ ନାହିଁ। ସେ ବିଷୟରେ ଏସିସି ତ ସ୍ପଷ୍ଟ କହିଛନ୍ତି, ସେ ବିଷୟରେ ଆଲୋଚନା କରି ଲାଭ କ'ଣ। କିନ୍ତୁ ରିସେଣ୍ଟ ବରିଷ୍ଠ ବିଧାୟକ, କିଛି ମନ୍ତ୍ରୀ, କିଛି ଏମ୍ପି ଏମାନେ ଏକାଠି ହେଇଥିଲେ ଏଇ ହୋଟେଲରେ, ଆଉ ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ ଥିଲା। ମୁଁ ଜାଣିନି ସେ ବିଷୟରେ, ଆପଣଙ୍କ ପାଖରେ ସେ ଖବର ଥିବ। ମୋର ତ କିଏ ବରିଷ୍ଠ, କିଏ ବରିଷ୍ଠ, କାହାକୁ ବରିଷ୍ଠ କହୁଛନ୍ତି? କିନ୍ତୁ ବର୍ତ୍ତମାନ ସ୍ଥିତିରେ କିଏ ବରିଷ୍ଠ ମୁଁ ଶୁଣିବାକୁ ଚାହୁଁଛି, କେମିତି ସେମିତି ମୋ ପାଖରେ ତ କିଛି ଖବର ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜେଡି ଯେଉଁ ପ୍ରକାର ସ୍ଥିତିରେ ଅଛି, 20 ବର୍ଷର ଉର୍ଦ୍ଧ୍ୱ ଶାସନ, ତା ଭିତରେ କଂଗ୍ରେସ ତିଷ୍ଠି ପାରିବ ତ ନା? କାହିଁକି ତିଷ୍ଠିକି ତ ଅଛି, ରହିବ, କଂଗ୍ରେସ କେବେ କୁଆଡ଼େ ଯିବନି। କିନ୍ତୁ ବିଜେପି ଗ୍ରୋ କରୁଛି, ସେକେଣ୍ଡ ଅପୋଜିସନ ପାର୍ଟି କରୁଛି, ସମୟ ବର୍ତ୍ତମାନ ସେମିତି ହେଇଛି, କିନ୍ତୁ ସମୟ ଆସିବ, ଦେଖିବ, ସବୁକିଛି ସତ୍ୟଟା ହିଁ ପ୍ରତିଷ୍ଠିତ ହେବ। ଏଇ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରଚାର ଏବଂ ପ୍ରତାରଣା, ବହୁତ ସମୟରେ ମତ ପ୍ରକାଶ ହେଉଛି କି କଂଗ୍ରେସ ବିଜେଡି ସହିତ ଆଲିଆନ୍ସ କରୁଛି, ପ୍ରଶ୍ନ ଉଠୁନି। ବିଜେପି ବିଜେଡ଼ିର ଆଲିଆନ୍ସ ଭିତରେ ଚାଲିଛି, କଂଗ୍ରେସର କିଛି ସମ୍ପର୍କ ନାହିଁ। ଆସନ୍ତା 2024ରେ ସରକାର ବହୁତ ସମ୍ଭାବନା ଅଛି, ଯେପରି ଭାବରେ କାରଣ ଯେପରି ଭାବରେ ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରାହେଉଛି ଏବଂ ଅଟୋକ୍ରାସି ଚାଲିଛି, ଦିନେ ନା ଦିନେ ଭାରତୀୟବାସୀ ଯିଏ ଏତେ କଷ୍ଟ ସାଧ୍ୟ ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି, ଯେଉଁ ସମ୍ବିଧାନ ତିଆରି ହେଇଛି, ତା ପ୍ରତି ସମ୍ମାନ ଆସିବ। ଭାରତବର୍ଷ ସାରା ପୃଥିବୀରେ ଗୋଟେ ଶ୍ରେଷ୍ଠ ଡେମୋକ୍ରାଟ କଣ୍ଟ୍ରି ହିସାବରେ ପ୍ରତିଷ୍ଠା ହେବ। କୋଟିଆ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଏକୁ ନେଇ ସରକାରକୁ କେମିତି ଘେରିବା ରହିବ? ସରକାର ସମ୍ପୂର୍ଣ୍ଣ ରୂପେ ନିରବତା ଅବଲମ୍ବନ କରିଛନ୍ତି, ଏହା ବଡ଼ ଦୁଃଖଦାୟକ ଘଟଣା। ବର୍ତ୍ତମାନ ପାଣିକି ରକ୍ଷା କରିପାରିଲେ ନାହିଁ, ଆମ ନିଜ ଜନ୍ମ ମାଟିକୁ ବି ଏ ସରକାର ରକ୍ଷା କରିପାରୁନାହାନ୍ତି, ତେଣୁ ଏ ବିଷୟରେ ଓଡ଼ିଶାବାସୀ ବିଚାର କରିବେ। ଅନଏମ୍ପ୍ଲୟମେଣ୍ଟ ସିଏ ତ ରହିଛି, ଅନଏମ୍ପ୍ଲୟମେଣ୍ଟ, ଚାଷୀଙ୍କ ପ୍ରୋବ୍ଲେମ, ମହିଳାମାନଙ୍କ ପ୍ରତି ନିର୍ଯାତନା, ଇତ୍ୟାଦି ବହୁତ ଇସ୍ୟୁ ଅଛି। କଂଗ୍ରେସକୁ ସରକାରଙ୍କୁ ଭେରିଗାର ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି କି କଂଗ୍ରେସ? ଷଡ଼ଯନ୍ତ୍ର କାହିଁ କରିବୁ, ଆମେ ସିଧା ସର୍ପଟ ଲୋକଙ୍କ ପାଖକୁ ଯାଉଛୁ, ଷଡ଼ଯନ୍ତ୍ର କରିବାର ପ୍ରଶ୍ନ ଉଠୁନି। ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ। ଚାଲନ୍ତୁ ସିଧାସଳଖ ନିରଞ୍ଜନ ପଟ୍ଟନାୟକ, ଯେ ବର୍ତ୍ତମାନ ପିସିସି ସଭାପତି ଆଉ ଖୁଲମ ଖୁଲା କହିଲେ ଯେ ସରକାରଙ୍କ ସହିତ ଆମର ଲଢ଼େଇ ରହିଛି, ଲଢ଼େଇ ଏଇଥିପାଇଁ ନାରୀ ସୁରକ୍ଷା ହେଉ କିମ୍ବା ମହାନଦୀ ଜଳ ହେଉ କିମ୍ବା ସେଠି ଆଉ ଗୋଟେ ମଧ୍ୟ ଶବ୍ଦ ଜଳିଲେ କୋଟିଆ ହେଉ କିମ୍ବା ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ହେବୁ, ଅନଏମ୍ପ୍ଲୟମେଣ୍ଟକୁ ମଧ୍ୟ ନେଇକି ସେ କଥା ରଖିଲେ। ସବୁଠୁ ବଡ଼ କଥା ରଖିଲେ ଯେ କଂଗ୍ରେସରେ କନ୍ଧଳ ଅଛି, ଏଟାକୁ ସେ ସ୍ୱୀକାର କଲେ, ଆଉ ଏଇଥିପାଇଁ ପିସିସିର ଦ୍ୱନ୍ଦ୍ୱ ଲାଗି ରହିଛି ଆଉ ଲାଗିବ ମଧ୍ୟ। କିନ୍ତୁ ଆସନ୍ତା 2024ରେ କଂଗ୍ରେସ ଫେରିବ, ଏହାକୁ ମଧ୍ୟ ଦୋହରାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଦର୍ଶନଙ୍କ ସହ ବଳଦେବପତି, BBM TV।